ନମ୍ବର 1, ୱେଷ୍ଟଇଣ୍ଡିଜରେ ଫସିଛି ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ, ବାଟ ଓଗାଳିଛି ବାରିଲ। ୱେଷ୍ଟଇଣ୍ଡିଜରେ ଫସିଛି ବିଶ୍ୱ ଚାମ୍ପିଅନ୍ ଟିମ୍ ଇଣ୍ଡିଆ। ବାଟ ଓଗାଳିଛି ସମୁଦ୍ର ଝଡ଼। ଘୂର୍ଣ୍ଣିଝଡ଼ ଯୋଗୁଁ ବାରବାଡୋସ ଛାଡ଼ିବା ବିଳମ୍ବ ହେଉଛି। ହରିକେନ୍ ବାରିଲ ପାଇଁ ବିମାନ ସେବା ପ୍ରଭାବିତ ହୋଇଛି। ବାରବାଡୋସରୁ ନ୍ୟୁୟର୍କ ଭାୟା ଦୁବାଇ ଦେଇ ଦିଲ୍ଲୀ ଫେରନ୍ତେ ସପୋର୍ଟ ଷ୍ଟାଫ୍ ଓ ପରିବାର ସହ 70 ଜଣ। ମାତ୍ର ଭାରତୀୟ ସମୟ ଆଜି ରାତି 8:30ରେ ଫେରି ପାରିବେନି। କେତେ ବିଳମ୍ବରେ ଫେରିବେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇନି। ନମ୍ବର 2, ନୂଆ ଆଇନରେ ରୁଜୁ ହେଲା ପ୍ରଥମ ମାମଲା। ଭାରତରେ ସୋମବାରଠାରୁ ନୂଆ ଫୌଜଦାରୀ ଆଇନ ଲାଗୁ ହେବା ପରେ ରୁଜୁ ହୋଇଛି ପ୍ରଥମ ମାମଲା। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 173 ଅଧୀନରେ ପ୍ରଥମ ଏତଲା ରୁଜୁ ହୋଇଛି। ଉକ୍ତ ଏତଲାକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତାର ଦଫା 285ରେ ଜଣେ ବ୍ୟବସାୟୀଙ୍କ ବିରୋଧରେ ପ୍ରଥମ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ, ଜୁଲାଇ 1ରୁ ନୂଆ ଆଇନ ଲାଗୁ ହେବା ପରେ ସମସ୍ତ ଏତଲା ଭାରତୀୟ ନ୍ୟାୟ ସଂହିତା ଅଧୀନରେ ରୁଜୁ ହେବ। ଏହା ପୂର୍ବରୁ ରୁଜୁ ହୋଇଥିବା ମାମଲା ଆଇପିସି, ସିଆରପିସି ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅଧୀନରେ ଚାଲୁ ରହିବ। ନମ୍ବର 3, ନିଟ୍ ପୁନଃ ପରୀକ୍ଷା ଫଳ ପ୍ରକାଶିତ। ପ୍ରଶ୍ନପତ୍ର ପ୍ରଘଟ ପରେ ପୁନର୍ବାର ଅନୁଷ୍ଠିତ ହୋଇଥିବା ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ୟୁଜି ଫଳାଫଳ ପ୍ରକାଶ ପାଇଛି। ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥା ପକ୍ଷରୁ ପରୀକ୍ଷା ଫଳାଫଳ ପ୍ରକାଶ କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନେ ଏନଟିଏର ୱେବସାଇଟକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ଗତ ଜୁନ 23ରେ ସାନି ପରୀକ୍ଷା ହୋଇଥିଲା। ନମ୍ବର 4, ଏଣିକି ସିମ୍ କାର୍ଡ ପୋର୍ଟିଂ କଲେ 7 ଦିନ କରିବାକୁ ପଡ଼ିବ ଅପେକ୍ଷା। ଏଣିକି ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ସିମ୍ କାର୍ଡ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ଏହି ନିୟମ କଡ଼ାକଡ଼ି କରାଯାଇଛି। କୌଣସି ଗ୍ରାହକ ନିଜ ନମ୍ବରକୁ ରଖି ଯଦି ଅପରେଟର ବଦଳାଇବାକୁ ଚାହାନ୍ତି, ତେବେ ବାଧ୍ୟତାମୂଳକ ଭାବେ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆବଶ୍ୟକୀୟ ପ୍ରମାଣପତ୍ର ଓ ଓଟିପି ଦେଇ ଭେରିଫିକେସନ ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ନିୟମରେ ସଂଶୋଧନ କରି ସ୍ୱତନ୍ତ୍ର ପୋର୍ଟିଂ କାର୍ଡ ପାଇଁ 7 ଦିନ ଭିତରେ ଅନୁରୋଧ କରିବେ ଗ୍ରାହକ। ପୂର୍ବରୁ ଏହି ନିୟମ 10 ଦିନ ଥିଲା। ଟେଲି ଯୋଗାଯୋଗ ମୋବାଇଲ ନମ୍ବର ପୋର୍ଟାବିଲିଟି ନିୟମ, 2024ରେ ପରିବର୍ତ୍ତନ କରି 7 ଦିନ କରାଯାଇଛି। ନମ୍ବର 5, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସରେ ଗ୍ୟାସ୍ ଲିକ୍ ହୋଇ ନଅ ଆହତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ ଗ୍ୟାସ୍ ଲିକ୍ ଯୋଗୁଁ ନଅ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ସାମାନ୍ୟ ଅସୁସ୍ଥ ଥିବା ବେଳେ ଅନ୍ୟ ଆଠ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରମ ମନ୍ତ୍ରୀ। ଗ୍ୟାସ୍ ଲିକ୍ ଘଟଣାରେ ଖବର ମିଳିଛି, ତର୍ଜମା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଶ୍ରମ ମନ୍ତ୍ରୀ। ନମ୍ବର 6, 12 ତାରିଖ ଯାଏଁ ଘୁଞ୍ଚିଲା ପ୍ଲସ୍ 2 ଆବେଦନ ପ୍ରକ୍ରିୟା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ଲସ୍ 2 ପ୍ରଥମ ବର୍ଷ ନାମଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ବା www.sams.odisha.gov.in login କରି ଆବେଦନ କରିପାରିବେ। 20 ଜୁଲାଇରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 22ରୁ 27 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖାଯିବ। ସେହିପରି ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 20ରେ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 22ରୁ 28 ମଧ୍ୟରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ମାତ୍ର ଅଗଷ୍ଟ 1ରୁ ବିଦ୍ୟାର୍ଥୀଙ୍କ ପାଠପଢ଼ା ଆରମ୍ଭ ହେବ। ନମ୍ବର 7, ନିଟ୍ ନୂଆ ଫୌଜଦାରୀ ଆଇନକୁ ନେଇ ସଂସଦରେ ହଟ୍ଟଗୋଳ। ସୋମବାର ସଂସଦ ଅଧିବେଶନ ଆରମ୍ଭ ହେବା ପରେ ଲୋକସଭାରେ ପ୍ରବଳ ହଟ୍ଟଗୋଳ ହୋଇଛି। ବିରୋଧୀମାନେ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଏବଂ ନୂଆ ଫୌଜଦାରୀ ଆଇନ ବିରୋଧରେ ହୋହାଲ୍ଲା କରିଥିଲେ। ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ବାହାରେ ପ୍ରତିବାଦ କରିଥିଲେ। ଅନ୍ୟ କିଛି ବିରୋଧୀ ସାଂସଦ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ବିରୋଧରେ ବିକ୍ଷୋଭ କରିଥିଲେ। ସାଂସଦ ରାହୁଲ ଗାନ୍ଧୀ ନିଟ୍ ଅନିୟମିତତା ପ୍ରସଙ୍ଗ ଉଠାଇ ଆଲୋଚନା ଦାବି କରିଥିଲେ। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଥିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବା ପରେ ସବୁବେଳେ ଆଲୋଚନା ହୁଏ। ତଦନୁଯାୟୀ ଆଲୋଚନା ହେବ। ନିଟ୍ ପ୍ରସଙ୍ଗରେ ସରକାରଙ୍କ ପାଖରେ ଲୁଚାଇବାକୁ କିଛି ନାହିଁ। ତଥାପି ବିରୋଧୀ ଶାନ୍ତ ହୋଇନଥିଲେ। ନମ୍ବର 8, ରଥଯାତ୍ରାରେ ଭିଆଇପିଙ୍କୁ ମନ୍ଦିର ପ୍ରବେଶ ମନା। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 7 ତାରିଖରେ ରାଷ୍ଟ୍ରପତି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଣୁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ମନ୍ଦିରରେ ଭିଆଇପିଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସୋମବାର ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କ ସୂଚନା ଅନୁସାରେ, ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ରଥଯାତ୍ରା ସମ୍ପର୍କିତ ଚୂଡ଼ାନ୍ତ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ରଥଯାତ୍ରା ପାଇଁ ହେଉଥିବା ପ୍ରସ୍ତୁତିର ସମୀକ୍ଷା କରିବେ। ନମ୍ବର 9। ବର୍ଷାରେ ବେହାଲ ଉତ୍ତର ଭାରତ। ସିକିମରେ ଜଳପ୍ରଳୟ, କେଦାରନାଥରେ ଧସିଲା ବରଫ ପାହାଡ଼। ଲଗାଣ ବର୍ଷାରେ ବେହାଲ ଦେଶର ବିଭିନ୍ନ ଅଞ୍ଚଳ। ଲଗାଣ ବର୍ଷାରେ କେଦାରନାଥରେ ପୁଣି ଧସିଲା ବରଫ। କେଦାରନାଥ ବାବାଙ୍କ ମନ୍ଦିରର ଠିକ୍ ପଛପଟେ ବିଶାଳ ବରଫ ପାହାଡ଼ ଧସି ଯାଇଛି। ବରଫର ଏକ ବିଶାଳ ଅଂଶ ଧୀରେ ଧୀରେ ଧସି ବହୁ ତଳକୁ ଥିବା ଗାନ୍ଧୀ ସରୋବରରେ ଆସି ଅଟକିଛି। ସେପଟେ ଲଗାଣ ବର୍ଷାରେ ବେହାଲ ସିକିମ। ସିକିମ-ପଶ୍ଚିମବଙ୍ଗ ରାସ୍ତା ଏନ୍ଏଚ୍-10ରେ ପୁଣି ଭୂସ୍ଖଳନ ହୋଇଛି। ଫଳରେ ସିଲିଗୁଡ଼ିରୁ ସିକିମ ରାସ୍ତା ଯାତାୟାତ ବନ୍ଦ ରହିଛି। ଶନିବାର ମଧ୍ୟ ଏହି ରାସ୍ତାର 28 କିଲୋମିଟର ରାସ୍ତା ଧୋଇ ହୋଇଯାଇଥିଲା। ନମ୍ବର 10, ଆସନ୍ତା ବର୍ଷ ଚାମ୍ପିଅନ୍ସ ଟ୍ରଫି ଖେଳିବେ ରୋହିତ, ବିରାଟ। ଚଳିତ ଥର ଟି-20 ବିଶ୍ୱକପ ଜିତି ସାରିଛି ଟିମ୍ ଇଣ୍ଡିଆ। ଆଉ ଦଳର ଆଗାମୀ ଲକ୍ଷ୍ୟ ରହିଛି ଚାମ୍ପିଅନ୍ସ ଟ୍ରଫି। ତେବେ ଅନ୍ତର୍ଜାତୀୟ ଟି-20ରୁ ଦଳର ଦୁଇ ଭେଟେରାନ୍ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ନେଇସାରିଥିବାରୁ ଆଗାମୀ ଚାମ୍ପିଅନ୍ସ ଟ୍ରଫିରେ ଦୁହେଁ ନଜର ଆସିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ହେଲେ ଏହାରି ଭିତରେ ବିସିସିଆଇ ସମ୍ପାଦକ ଜୟ ଶାହ ଦେଇଛନ୍ତି ଏକ ବଡ଼ ବୟାନ। ଜାତୀୟ ଗଣମାଧ୍ୟମକୁ ଜୟ ଶାହ କହିଛନ୍ତି ଯେ, ମୁଁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ, ଆଗାମୀ ବର୍ଷ ପାକିସ୍ତାନରେ ହେବାକୁ ଥିବା ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଦଳର ସିନିୟର ଖେଳାଳିମାନେ ସ୍ଥାନ ପାଇବେ। ଏହିଭଳି ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching.